मटन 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 हाँ बर्तमान मसला कषा हो गलानी या पर टमाटो पड़ो टमाटो पड़ला आलू एबे टाइम है नहीं बर्तमान आलू धुआ चली प्रधान बाबू आमर आलू धुआ चली या पर आलू पका एमजे पका तेल सब पके पड़ी जो एडे नहीं हो एटा नुए गुंगुन दे बेटा ये टॉपिक दे अपन सामने में देखा ଟିକେ ଦେଖା ତ ଯାଉ ଆରାମସେ ହେଇଯିବ ବା हाँ फिर क्या था कोट खरीदा तो ढांकुंडा लगे जो ଦେଖନ୍ତୁ ଲାଗି ଯାଇଛି କି ନାହିଁ ବାସ୍ନା କଥା ମୁଁ ସେଇ ଲାଗି ଯାଇଛି ବାସ୍ନା କହିକି ଲାଗିକି ପଡ଼ିଗଲା ଦିଦି नहीं लागी नहीं ଲାଗି ଯାଇଥାନ୍ତା ଦୁଇଟା ସୁଦ୍ଧା ବାନ୍ଧିଲେ ହିଁ କମ୍ ହେଇଯିବ भाई सेल्फी उठेबारे लागि जंती
ଠିକ ଅଛି ଜାଗା ତଳକୁ ଗଲା ବେଳକୁ ବୁଝିବ ଆଉ ପ୍ରଧାନ ବାବୁ ଠିକ ଠାକ ବର୍ତ୍ତମାନ ଚିକେନ୍ ଆମର ହେଇଗଲାଣି। ଚିକେନ୍ ଜଣେ ଖାଇବା ପାଇଁ ହେଇଛି କିନ୍ତୁ କ୍ୱାଣ୍ଟିଟି ସେଇଥିପାଇଁ କମ୍ ଅଛି। କିନ୍ତୁ ଆମର ସ୍ପେଶାଲ୍ ହେଉଛି ମଟନ୍ ୟା ପରେ ପଡ଼ିବ। ଆମର ଡାଙ୍ଗ ବାବୁ ହେଉଛନ୍ତି ମେନ୍ ମିସ୍ତ୍ରୀ। ପ୍ରଧାନ ବାବୁ ପାଣି ପିଇଲାଣି। ପୁଅ ମୋର ବସିଲା। ଆଳୁଟା କାଟିଦେବା ଆମର ଡାଙ୍ଗ ବାବୁ ହେଉଛନ୍ତି ମେନ୍ ମିସ୍ତ୍ରୀ। ପ୍ରଧାନ ବାବୁ ପାଣି ପିଇଲାଣି। ପୁଅ ମୋର ବସିଲା। ସେମାନେ ସବୁ ନୂଆ ବର୍ଷ ପାଇଁ ଆମର ଆହୁରି ଅଛି। ଛାଡ଼ ଖାଇ ଆରମ୍ଭ ମାତ୍ର ଛାଡ଼ ଖାଇ ମାନୁଛେ ନା ଛାଡ଼ ଖାଇ ହେଇନଥିଲା। ଗୁରୁବାର ମାଣବସା ପଡ଼ିଗଲା। ତେଣୁ ଆମେ ଆଜି ଛାଡ଼ ଖାଇ ପାଳନ କରୁଛୁ। ତେଣୁ ଘରେ କ'ଣ କରିବୁ କିନ୍ତୁ ଆମେ ଡମଶଳା ନଦୀ କୂଳରେ ଏକ ଆଡ଼ମ୍ବରପୂର୍ଣ୍ଣ କ'ଣ ହେଇଯିବ ପ୍ରଧାନ ବାବୁ ନା ଥମ୍ସଅପ୍ଟା କେମିତି ଲାଗିଲା ମିଠା? ହଉ ଠିକ ଅଛି। ଗୁନଗୁନ ଭଲ ଲାଗୁଛି ଅଛି ଜାଗା କେମିତିଆ ଠିକ ଲାଗୁଛି? ହଁ ଗୁଡୁ ଜାଗା କେମିତି ଲାଗୁଛି? ଭଲ ଅଛି? ହଁ ଏତେ ହସୁଛ ଏବେ ଆମର ଖାଇବା ଆରମ୍ଭ ହେଲା। ବଡ଼ କ୍ୟାମେରାଟା ଏମିତି ଦେଖା ହଉଛି। ଖାଇବା କେମିତି ହେଇଛି ଆଜ୍ଞା? ମଟନ୍ ବହୁତ ଟେଷ୍ଟି ହେଇଛି। ରୋଷେଇୟାକୁ ଠକିଦେଲ, ଅଳ୍ପ ପଇସା ଦେଲ ଆଉ। ଚିକେନ୍ କେମିତି ହେଇଛି? ଭଲ। ହଁ ପ୍ରଧାନ ବାବୁ ହଁ ମୂଳରୁ ଶୋଷ ମାରିଲାନି। ଥମ୍ସଅପ୍ ନା ଖାଲି ପାଣି ନା ଅଲଗା ପାଣି? ଆଚ୍ଛା ବାସ୍ ପିକନିକ୍ ସରିଲା ଏବେ।